ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଗୋଳରେ ବିଜେପି ବାନା ଉଡ଼ାଇକି ପୂରାପୂରି ଭାବରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଯିଏ ରହିଥିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ସେ ବିଜୟୀ ଲାଭ କରିକି ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କ ସହିତ ସିଧାସଳଖ ଯିବା ଆଲୋଚନା କରିବା। ସର୍ବପ୍ରଥମ ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ୍କୁ ଏବଂ ଅଭିନନ୍ଦନ ଜଣାଇବି। ଯେହେତୁ କୁହାଯାଉଛି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀ ଖାସ କରିକି କଟକ ଜିଲ୍ଲା ଭିତରେ ଏହାକୁ ବିଜେଡି ଗଳ କୁହାଯାଉଥିଲା ଏବଂ ଯେତିକି ଗଣତି ବର୍ତ୍ତମାନ ହେଉଛି ସବୁଥିରେ ବିଜେଡିର ପ୍ରାର୍ଥୀମାନେ ମଧ୍ୟ ବିଜୟୀ ଲାଭ କରୁଛନ୍ତି ସବୁ ଜାଗାରେ, କିନ୍ତୁ ଆପଣ ବିଜେଡି ଗଳରେ ବିଜେପିର ବାନା ଉଡ଼ାଇଲେ ଏବଂ 32 ନମ୍ବର ଜୋନ୍କୁ ନିଜ ଅକ୍ତିଆରରେ ରଖିଲେ। କେମିତି ଥିଲା ଆପଣଙ୍କର ଯୋଜନା, କେମିତି ଥିଲା ରଣନୀତି, ଆପଣ କେମିତି ପ୍ରସ୍ତୁତ କରିଥିଲେ ଏହି ବିଜୟୀ ହେବ? ପ୍ରଥମତଃ ମୁଁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗ ଆପଣ ଉଠାଇଲେ, ଗୋଟିଏ କଥା ହେଉଛି ଏଠି ବିଜେଡି କଟକ ଜିଲ୍ଲାରେ ସବୁ ଜାଗାରେ ବିଜେଡି ବାଜିମାତ କରିଛି, କିନ୍ତୁ ବାରଙ୍ଗ ଜୋନ୍ରେ ବିଜେପିଟି ବାଜିମାତ କରିଛି। ବିଜେପି ସପକ୍ଷରେ ଆଜ୍ଞା ନିର୍ବାଚନ ପୂର୍ବରୁ ବିଜେପି ସପକ୍ଷରେ ଜନମତ ଥିଲା। ଗୋଟିଏ କଥା ହେଉଛି ଦୀର୍ଘ 22 ବର୍ଷ ଶାସନ କାଳରେ ବିଜେଡି ସରକାରର ଆଉ ସାମ୍ନାସାମ୍ନି କରିବା ପାଇଁ, ଭୋଟରମାନଙ୍କ ପାଖରେ ସାମ୍ନା କରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଯୋଜନା ନଥିଲା। ପଛଦ୍ୱାରରେ ଯେଉଁଟାକି ମଦ ମାଂସ କଳା ଟଙ୍କାରେ ଏଠି ବିଜେଡି ଚାହିଁଲା ଅକ୍ତିଆର କରିବା ପାଇଁ, ଭୋଟର ଭାଇ ଭଉଣୀଙ୍କୁ ପ୍ରଭାବିତ କରିବା ପାଇଁ, ଯଦ୍ୱାରାକି ବିଜେଡି ସପକ୍ଷରେ ମତଦାନ ଯାଇଛି। କିନ୍ତୁ ଏଠିକି ବାରଙ୍ଗ ଅଞ୍ଚଳରେ, ବାରଙ୍ଗ ଜୋନ୍ ବାରଙ୍ଗବାସୀ ଏବଂ ସ୍ୱାଭିମାନୀ ଅଞ୍ଚଳ, ଏଠି ଗୋଟିଏ କଥା, ଏଠି ଯେଉଁ ରାଜ ଚାଲିଛି ବାପପୁଅଙ୍କର ରାଜ, ସେ ରାଜ ଏଠି ଦେଖନ୍ତୁ। ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେବି, ଏଠି ବାରଙ୍ଗବାସୀଙ୍କର ଚିଟ୍ଫଣ୍ଡ କଳା ଟଙ୍କା ବିରୁଦ୍ଧରେ ହେଉଛି ଏଠି ହେଉଛି ବିଜୟ। ଏଠି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଜ୍ଜଳା ଗ୍ୟାସ, ସେଇଟା ସବୁଠୁ ବଡ଼ କାମ ଦେଇଛି। ଉଜ୍ଜଳା ଯୋଜନା ଏଠି ଘରେ ଘରେ ଲୋକ ପାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇଛୁ, ଲୋକମାନଙ୍କୁ ବୁଝାଇଛୁ, ଲୋକମାନେ ସଚେତନ ଅଛନ୍ତି। ବାରଙ୍ଗବାସୀ ନିଶ୍ଚିନ୍ତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବା ପାଇଁ, ଏଇଟା ନିର୍ବାଚନ ପୂର୍ବରୁ ଏଇଟା ସ୍ପଷ୍ଟ ଭାବରେ ବାରି ହେଉଥିଲା, ଯଦ୍ୱାରା କି ଏଠି ବିଧାୟକ, ପୂର୍ବତନ ବିଧାୟକ ଦୀର୍ଘ 10 ଦିନ ଧରି ବାରମ୍ବାର ଲୋକମାନଙ୍କର ପ୍ରଭାବ ପକାଇ ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହୋଇ ଏଠି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯୋଜନା ଥିଲା, ଯାହାକି ଆଉ ଭୋଟର ଭାଇ ଭଉଣୀମାନଙ୍କର ନିଷ୍ପତ୍ତି ଏଠି ବିଜେଡି ବିପକ୍ଷରେ ମତଦାନ ହେବ ନିଶ୍ଚିନ୍ତ ଭାବରେ। ଏଠି ମୁଁ ବାରଙ୍ଗବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏ ଶ୍ରେୟ ହେଉଛି ବାରଙ୍ଗବାସୀଙ୍କର। ନିଶ୍ଚିନ୍ତ ଭାବରେ ଏଠି ଯେଉଁ ଆଶା ବିଶ୍ୱାସ ରଖି 32 ନମ୍ବର ଜୋନ୍ରେ ମୋତେ ଜୟଯୁକ୍ତ କରିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଆଶା ବିଶ୍ୱାସ ମୁଁ ରଖିବି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ନିର୍ବାଚନ ତ ଆସୁଛି, ସମସ୍ତେ ନିଜ ନିଜ ମଧ୍ୟ ପ୍ଲାନ୍ କରନ୍ତି, ରଣନୀତି ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଏବଂ ଖାସ କରିକି ବିଜେଡି ଗୋଳରେ ଯେତେବେଳେ ବିରୋଧୀ ଯେତେବେଳେ ତାଙ୍କୁ ସମର୍ଥନ ମିଳେ, ଯେହେତୁ ଆପଣ ବିରୋଧୀ ହିସାବରେ ଏଠି ଉଭା ପାଇଥିଲେ ଏବଂ ଟିକେଟ୍ ମଧ୍ୟ ଯେଉଁ ସମୟ ଥିଲା, ସେ ଯେଉଁ ସମୟଟା ଯେତେବେଳେ ଟିକେଟ୍ ମଧ୍ୟ ଦେବାର ମଧ୍ୟ ଗୋଟେ ପରିବର୍ତ୍ତନ, ହଠାତ୍ ଗୋଟେ ସମୟ ଆସିଲା, ଆପଣ ଠିକ ନୋମିନେସନ ପୂର୍ବରୁ ମଧ୍ୟ ଟିକେଟ୍ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସେ ସମୟରେ ଥିଲା, ତ ହଠାତ୍ ଆପଣ ମଧ୍ୟ ଟିକେଟ୍ ସେତେବେଳେ ପାଇଲେ ଜିଲ୍ଲା ପରିଷଦ, ତ ଆପଣ ପୂର୍ବରୁ ଅନେକ ସମୟ ମାନେ ବାରଙ୍ଗବାସୀଙ୍କ ସହିତ ମଧ୍ୟ ରହୁଥିଲେ, ତାଙ୍କ ଭଲ ମନ୍ଦିର ମଧ୍ୟ ଛିଡ଼ା ହଉଥିଲେ, ତ ଟିକେଟ୍ ଯେତେବେଳେ ଆପଣଙ୍କୁ ହଠାତ୍ ସେତେବେଳେ ମିଳିଲା, ଏବଂ ଯୋଜନା କେମିତି ଆପଣ ଥିଲା ଯେ ଯଦି ମୁଁ ହଠାତ୍ ଟିକେଟ୍ ପାଇଲେ ଯୋଜନା କେମିତି କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ଲୋକମାନେ ମୋତେ ଆସ୍ଥା ପ୍ରକଟ କରିବି? ଆଜ୍ଞା ଦେଖନ୍ତୁ, ଟିକେଟ୍ ପାଇବା ନ ପାଇବା ସିଏ ଚଳ ଅଲଗା କଥା। ଗୋଟିଏ କଥା ହେଉଛି ବାରଙ୍ଗଠୁ ବାଙ୍କି ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଆମେ ଜଡ଼ିତ ହୋଇକି ଅଛୁ, ଛାତ୍ର ଜୀବନରୁ ଆରମ୍ଭ କରି ମୁଁ ବିଗତ 5 ବର୍ଷ ମଧ୍ୟ ଶ୍ରୀବନ୍ଦପୁର ପଞ୍ଚାୟତ ଯେଉଁଟା ବାରଙ୍ଗ ବ୍ଲକର ହେଡ଼କ୍ୱାର୍ଟର ମୁଁ ସେଠି ସମିତିସଭ୍ୟ ଥିଲି, ବିଗତ ଦିନ ଆମେ ଚେୟାରମ୍ୟାନରେ ପାର୍ଟିସିପେଟ୍ ମଧ୍ୟ କରିଥିଲି। କିନ୍ତୁ ଗୋଟିଏ ଘଟଣା ହେଉଛି ଲୋକମାନଙ୍କର ସୁଖ ଦୁଃଖରେ ଆମେ ସାଥି ହୋଇକି ଅଛୁ, ଆଉ ଟିକେଟ୍ ପ୍ରସଙ୍ଗ ଯେଉଁଟା କହୁଛନ୍ତି ଏଇଟା ରାଜ୍ୟ ସଭାପତି ଜିଲ୍ଲା ସଭାପତିଙ୍କର ନିଷ୍ପତ୍ତି, ଯାହା ରାଜ୍ୟର ନିଷ୍ପତ୍ତି, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଶୃଙ୍ଖଳିତ ଭାବେ ମାନିବାକୁ ହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଲୋକମାନଙ୍କ ସହିତ ଯିଏ ଯୋଡ଼ି ହୋଇକି ରହିଲା, ଲୋକମାନେ ତାକୁ ଚାହିଁଲେ ଏଥିରେ କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁଟା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ତାଙ୍କର ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଲୋକ ଇନ୍ସପାୟାର ହୋଇଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଲୋକ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିବା ପାଇଁ ଏ ଲୋକମାନଙ୍କ ନିଷ୍ପତ୍ତି ଥିଲା,
ଆଉ ବାଙ୍କୀ ନିର୍ବାଚନ ମଣ୍ଡଳୀ ଯେଉଁଟା କୁହନ୍ତି ବାରଙ୍ଗ ଜୋନ୍, ଇଏ ହେଉଛି ବାଙ୍କୀ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରବେଶ ଦ୍ୱାର, ପୂର୍ବ ଦ୍ୱାର ଯେଉଁଟା କୁହାଯାଏ, ଏଠୁ ନିଶ୍ଚିନ୍ତ ଭାବରେ ପଦ୍ମ ଫୁଟିଛି, ଆଗାମୀ ଦିନରେ ତା ମଧ୍ୟ ସଫଳ ନିଶ୍ଚିନ୍ତ ଭାବରେ ହେବ। କୁହାଯାଉଛି ଯେହେତୁ ଆପଣଙ୍କ ଅଧୀନରେ 8ଟା ଗ୍ରାମ ପଞ୍ଚାୟତ ମଧ୍ୟ ରହିଛି, ଏବଂ ଆଗାମୀ ସମୟରେ ରଣନୀତି କ'ଣ ରଖିଛନ୍ତି, କେମିତି ସବୁ ଯୋଜନା ରଖିଛନ୍ତି, ଲୋକମାନଙ୍କ ପାଇଁ ସବୁ କାର୍ଯ୍ୟ କରିବେ, କ'ଣ କ'ଣ ସବୁ ତାଙ୍କ ପାଇଁ ରହିଛି ମାନେ ଯୋଜନା ଆପଣଙ୍କ ପାଖରେ? ଗୋଟିଏ କଥା ଏଠି କହିବି ଯେ ପ୍ରଥମତଃ ଏଠି ଯେଉଁ 32 ନମ୍ବର ଜନ ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା କିଭଳି ଭାବରେ ଦୂର କରାଯିବ ସେଥିପାଇଁ ପ୍ରଥମତଃ ଧ୍ୟାନ ଦିଆଯିବ। ଆପଣ ଏଠି ଦେଖନ୍ତୁ, ଏଠି ଶିକ୍ଷାର ଅବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟର ଅବସ୍ଥା ଦେଖନ୍ତୁ, ଏଠି ଗୋଟିଏ ମେଡ଼ିକାଲ ଅଛି, ବାରଙ୍ଗ ମେଡ଼ିକାଲ ଅଛି, ଏଠି ଡକ୍ଟରଟିଏ ନାହାନ୍ତି, ଆମ୍ବୁଲାନ୍ସଟିଏ ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। କଟୁଇନ୍ ସିଟିର ମଝିରେ ବାରଙ୍ଗ ଅବସ୍ଥିତ, ଯଦି ଆପଣ ତ୍ରିଶୁଳିଆ ଛକଠୁ ଏଠି ନନ୍ଦନକାନନ ପର୍ଯ୍ୟନ୍ତ ପୁରା ଅନ୍ଧାର, ଏଠି ଲାଇଟ୍ର ଅବ୍ୟବସ୍ଥା, ପିଇବା ପାଣି ଯେଉଁଠୁ ଏଠୁ ଭୁବନେଶ୍ୱର ମଣ୍ଡଳୀରୁ ପାଣି ଯାଉଛି ଭୁବନେଶ୍ୱରକୁ, କିନ୍ତୁ ଆପଣ ଦେଖିବେ 100 ମିଟର ଦୂରରେ, ମହାନଦୀର 100 ମିଟର ଦୂରରେ ମଣ୍ଡଳୀ ପଞ୍ଚାୟତ, ସେଠି ପିଇବା ପାଣି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ନାହିଁ। ସେ ପ୍ରକାର ବ୍ୟବସ୍ଥା ଲୋକମାନେ କିଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ଦୂର ହେବ ସେଥିପାଇଁ ଧ୍ୟାନ ଦିଆଯିବ। ଯେହେତୁ 2022 ଆଉ ମଧ୍ୟ ବର୍ଷକ ପରେ 2024 ଆସିବ, ବିଧାନସଭା ନିର୍ବାଚନ ପାଇଁ କୋଠି ନା କୋଠି ରଣନୀତି ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇଥିବ, ଆପଣ ଯେଉଁ ବର୍ତ୍ତମାନ ବିଜୟୀ ବାନା ବର୍ତ୍ତମାନ ଉଡ଼ିଛନ୍ତି ଏଇ ଜାଗାରେ, ଲାଗୁଛି କି ଆପଣଙ୍କ ପାଇଁ ଦ୍ୱାରା ଗୋଟେ ଫିଟିଗଲା 2024 ପାଇଁ ଦଳକୁ ଆହୁରି ମଜବୁତ ମିଳିବ, ଆହୁରି ମଧ୍ୟ ବଳ ମିଳିବ, ଖାସ କରିକି ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀ? ନା, ନିଶ୍ଚିତ ଭାବରେ ବାଙ୍କୀ ନିର୍ବାଚନ ପାଇଁ ହେଉଛି ଗୋଟେ ଶୁଭ ସୂଚନା। ଦଳର ନିଷ୍ପତ୍ତିରେ କାର୍ଯ୍ୟକ୍ରମ, ଆମେ ଦଳର ସଂକଳିତ ସଦସ୍ୟ ଭାବରେ, ମୁଁ ସାଧାରଣତଃ ଗୋଟେ ଜିଲ୍ଲା ପରିଷଦ ଭାବେ ମୋତେ ବାରଙ୍ଗବାସୀ ଜୟଯୁକ୍ତ କରିଛନ୍ତି। ଦଳର ଯେଉଁ କାର୍ଯ୍ୟକ୍ରମ ହେବ, ଦଳର ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ଅନୁସାରେ ଆମେ କାମ କରିବୁ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏତିକି ସ୍ପଷ୍ଟ ଭାବରେ ବାରି ହେଉଛି, ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏଥରକ 2024 କଥା ଯେଉଁ କହିଲେ, ନିଶ୍ଚିନ୍ତ ଭାବରେ ଏଥର ପଦ୍ମ ଫୁଟିବ। ଭୋଟର ଭାଇ ଭଉଣୀମାନେ ଏଥର ମନସ୍ଥ କରିସାରିଲେଣି, ଯେଉଁଠୁ ପୂର୍ବଦ୍ୱାରରୁ ଏଠି ପଦ୍ମଫୁଲ ଫୁଟିଛି ମାନେ ନିଶ୍ଚିତ ଏଥର ବାଙ୍କୀରେ 2024 ପଦ୍ମଫୁଲ ନିଶ୍ଚିନ୍ତ ଜୟଯୁକ୍ତ କରିବ। ପ୍ରଦର୍ଶନ ମଧ୍ୟ ଆପଣ କହୁଛନ୍ତି, ଚର୍ଚ୍ଚା ମଧ୍ୟ ସବୁ ଜାଗାରେ ରହୁଛି ଆପଣଙ୍କର, ଯେତେବେଳେ କଟକ ଜିଲ୍ଲାକୁ ନେଇ ଯେତେବେଳେ ଖବର ବର୍ତ୍ତମାନ ଆସୁଛି ଜିଲ୍ଲା ପରିଷଦକୁ ନେଇକି, ସେ ଖବରକାଗଜ ଦେଖନ୍ତୁ କି ଗଣମାଧ୍ୟମ, ବୈଦେଶିକ ଗଣମାଧ୍ୟମ କୁହନ୍ତୁ, କିନ୍ତୁ ୱେବ୍ ମିଡ଼ିଆ କଥା କୁହନ୍ତୁ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ଯେ ବିଜେଡି ଗୋଳରେ ବିଜେପିର ବିଜୟ ବାନା ଉଡ଼େଇଦେଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଏଇ ଯେଉଁ ଯୋଜନା ଆପଣଙ୍କର ଥିଲା ଯାହାକି ସଫଳ ବର୍ତ୍ତମାନ ମିଳିଛି, ଲୋକମାନେ ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, ତାଙ୍କୁ ଆପଣ କ'ଣ କହିବେ ଆଉ ସବୁ ଶ୍ରେୟ କାହାକୁ ଦେବେ? ପ୍ରଥମତଃ ଶ୍ରେୟ ହେଉଛି ମୋର ବାରଙ୍ଗବାସୀଙ୍କର, ଯେଉଁମାନେ ଆଜି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋର ଗୁରୁଜନ, ଛୋଟ ବଡ଼ ଭାଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ଲାଗିଥିଲେ ଏଠି, ଦେଖିଲେ ଯେ ଦଳ ପ୍ରଥମତଃ ଦଳ, ତାପରେ ପ୍ରାର୍ଥୀ। ନିଶ୍ଚିନ୍ତ ଭାବରେ ଯୁବକ ବନ୍ଧୁମାନେ ବର୍ତ୍ତମାନ ସବୁ ବିଜେପି ମୁହଁ ଆସିଛନ୍ତି, ମୋଦିଙ୍କର କାର୍ଯ୍ୟକ୍ରମରେ ଇନ୍ସପାୟାର ହେଉଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ଯେଉଁ ଆଶା ବିଶ୍ୱାସ ରଖି ମୋତେ ଜୟଯୁକ୍ତ କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଆଶା ରହିବ, ବିଶ୍ୱାସ ମଧ୍ୟ ମୁଁ ରଖିବି, ଶତ ପ୍ରତିଶତ ଚେଷ୍ଟା କରିବି, 24 ଘଣ୍ଟା ମୁଁ ଲୋକମାନଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ସେହି ଲୋକମାନେ ଯେଉଁ ଭରସା ରଖି ମୋ ଉପରେ ଭୋଟ୍ଟି ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେ ଆଶା ନିଶ୍ଚିନ୍ତ ରହିବ, ଏଥିରେ କୌଣସି ପ୍ରକାର ଦ୍ୱିଧ ନାହିଁ। ଅଧିକ ଆଲୋଚନା କରିଥିଲେ ବାରଙ୍ଗ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଯେ ଯାହାକି ପ୍ରତିଶ୍ରୁତି ବର୍ତ୍ତମାନ ରଖିଛନ୍ତି ଆଗାମୀ ସମୟରେ ଲୋକମାନଙ୍କର ମୌଳିକ ସମସ୍ୟା ଯେତିକି ତାକୁ ଦୂର କରିବେ, ଏବଂ ଖାସ କରିକି ଯେତେବେଳେ 2024 ପାଇଁ ବିଧାନସଭା ନିର୍ବାଚନ ଆସିବ, ଏବଂ ଏଥିପାଇଁ ଯେଉଁ ଆଜି ସେ ବିଜୟୀ ବାନା ଉଡ଼େଇଛନ୍ତି, ତାହା ବିଧାନସଭା ନିର୍ବାଚନ ପାଇଁ ଗୋଟେ ବାଟ ଫିଟିଛି, ଏବଂ ଲୋକମାନଙ୍କର ଆସ୍ଥା ମଧ୍ୟ ବିଜେପି ଉପରେ ବଢ଼ୁଛି, ଏବଂ ସେ ସଦାବେଳେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ବାରଙ୍ଗରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।